एणिकी साइबर लुटेरा नजर रे सरकारी अधिकारी डायरेक्ट ईपीएफ अकाउंट को टारगेट करछंती आ लुटि नौछंती लक्षाधिक टंका एमती किछि ठकामी रो शिकार होछंती केंद्रापड़ा जन युवक से पेशारे जने विद्युत विभाग कर्मचारी तबे कथा बा केमती कोन से ठकामी रो शिकार हेले छगरिया स्थित दीपक बारिक तांको घर तांको ना आज्ञा आपण हठात जो ठकामी रो शिकार हेले केते टंका शिकार हेले ठकामी रो आ केमती कोन थिला ठकामी जो लुटेरा आपण मानको प्रलोभित देखले को आप जरिया रे ନାଇଁ ଆକ୍ଚୁଆଲି କଥା ହେଉଛି ମୁଁ 22/2/2023 ମସିହାରେ ଇପିଏଫ୍ ୱିଡ୍ର ପାଇଁ ମୁଁ ଆପ୍ଲାଏ କରିଥିଲି କିନ୍ତୁ ସେ ମୁଁ ଯେତେଥର ବି ଆଗରୁ ଅନଲାଇନ୍ରେ ଇପିଏଫ୍ ଆପ୍ଲାଏ କରିଛି ମୋ ଆକାଉଣ୍ଟକୁ ପ୍ରାୟ 2-4 ଦିନ ଭିତରେ ସବୁ ଟଙ୍କା କ୍ରେଡ଼ିଟ୍ ହୋଇଯାଏ ଯାହା ଆପ୍ଲାଏ କରେ କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି 10 ଦିନ ହୋଇଗଲାଣି ମୋ ଆକାଉଣ୍ଟକୁ ଟଙ୍କାଟା କ୍ରେଡ଼ିଟ୍ ହେଲାନି ମୁଁ କହିଲି କ'ଣ ମୋ ପାଇଁ କ୍ରେଡ଼ିଟ୍ ହେଲାନି ଏତେ ଦିନ ତ କେବେ ଯାଏନି କ'ଣ ପାଇଁ ଏଥରକ ରହିଯାଇଛି ସେଇଥିପାଇଁ ମୁଁ କ'ଣ କଲି ନା ଗୋଟେ ଖୋଜିଲି ମୁଁ କହିଲି ସବୁ ସଂସ୍ଥାର ତ କଷ୍ଟମର କେୟାର ନମ୍ବର ଅଛି କମ୍ପ୍ଲେନ୍ ପାଇଁ କାରଣ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଗୋଟେ ଗୁଗୁଲରୁ ସର୍ଚ୍ଚ କରିକିରି କଷ୍ଟମର କେୟାର ନମ୍ବର ଖୋଜିଲି ଖୋଲିଲା ପରେ ଗୋଟେ ଇପିଏଫ୍ କଷ୍ଟମର କେୟାର ନମ୍ବର ମଧ୍ୟ ମୋତେ ଶୋ କଲା ମୁଁ ସେଇ ନମ୍ବରରେ କଣ୍ଟାକ୍ଟ କଲି କଣ୍ଟାକ୍ଟ କଲାପରେ ସେମାନେ ରିସିଭ୍ କଲେ ମୁଁ ସେଇଠୁ ପଚାରିଲି ଆପଣ କେଉଁଠୁ କହୁଛନ୍ତି ନା ଆମେ ଇପିଏଫ୍ ଅଫିସରୁ କହୁଛୁ ଆପଣ କ'ଣ ଅସୁବିଧା ହେଇଛି ମୁଁ କହିଲି ଏଇଭଳିଆ ମୁଁ ଗୋଟେ ଆପ୍ଲାଏ କରିଥିଲି ଆଜି ପର୍ଯ୍ୟନ୍ତ ମୋ ଆକାଉଣ୍ଟ କ୍ରେଡ଼ିଟ୍ ହେଲାନି ମୋ ଟଙ୍କାଟା ନିହାତି ଆବଶ୍ୟକ ଥିଲା ନା ଠିକ୍ ଅଛି ଆପଣଙ୍କ ୟୁଏନ୍ ନମ୍ବରଟା ଟିକିଏ ଦିଅନ୍ତୁ ମୁଁ ସେଇଠୁ ୟୁଏନ୍ ନମ୍ବର ଦେଲି ତା'ପରେ କିଛି ସମୟ ମୋତେ ହୋଲ୍ଡରେ ସେମାନେ ରଖିଲେ ଫୋନ୍ କଲେ ତା'ପରେ କହିଲେ ହଁ ଆପଣଙ୍କର ସେଟେଲ୍ ହେଇଯାଇଛି କିନ୍ତୁ ସେ ବର୍ତ୍ତମାନ ଆପଣଙ୍କର ହୋଲ୍ଡ ହେଇକି ରହିଛି ଆପଣ ଗୋଟେ କଥା କରନ୍ତୁ ଆମେ ଗୋଟେ ଆପ୍ ଆପଣଙ୍କୁ କହୁଛୁ ସେ ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ ଆମେ ଯେଉଁ ଯେଉଁ ଅପସନ୍ କହିବୁ ସେ ଅପସନ୍ରେ ଆପଣ ଯିବେ ଆପଣଙ୍କର ଆକାଉଣ୍ଟକୁ ସେ ପଇସାଟା କ୍ରେଡ଼ିଟ୍ ହୋଇଯିବ ସାଙ୍ଗେ ସାଙ୍ଗେ ତା'ପରେ ରସ୍ଡେସ୍କ ଗୋଟେ ଆପ୍ ବୋଲି ମୋତେ ପ୍ଲେ ଷ୍ଟୋର୍ରୁ କହିଲା ଆପ୍ ଡାଉନଲୋଡ଼୍ କରିବା ପାଇଁ ମୁଁ ରସ୍ଡେସ୍କଟା ଡାଉନଲୋଡ଼୍ କଲି କଲାପରେ ସିଏ ମୋତେ କେତେ ଗୁଡ଼ିଏ ଅପସନ୍ ବତେଇଲେ ମୁଁ ସେ ଅପସନ୍ ମାରି ମାରି ଚାଲିଲି ତା'ପରେ ମୋତେ କହିଲେ ତୁମର ଯେଉଁ ମୋବାଇଲ୍ ଲିଙ୍କ୍ ହେଇଛି ଯେଉଁ ଆଧାରରେ ସେଇ ନମ୍ବରଟା ଦିଅନ୍ତୁ ମୁଁ ସେଇ ନମ୍ବରଟା ତା'ପରେ କହିଲେ ମୋତେ ବତେଇଲେ କହିଲେ ଏଇ ଯେଉଁ ଘରେ ଆପଣ ଏଣ୍ଟର୍ କରନ୍ତୁ ମୁଁ ସେଇଠୁ ସେ ତାକୁ ଏଣ୍ଟର୍ କରିକି କହିଲେ ଓକେ ମାରନ୍ତୁ ଓକେ ମାରିଲା ପରେ ମୋ ଆକାଉଣ୍ଟରୁ ପଇସା ପଳେଇଲା ଆଉ ମାନେ ପ୍ରାୟତଃ ବହୁତ ଚତୁରତା ସହିତ ସେ ଆପଣଙ୍କୁ ସେଠୁ ଫଙ୍କସନ୍ କଲେ ନିଶ୍ଚିନ୍ତ ଆପଣଙ୍କ ଇପିଏଫ୍ ଆକାଉଣ୍ଟରେ କେତେ ପଇସା ଅଛି କ'ଣ ଅଛି ସେମାନେ ସବୁ ତ ଜାଣିପାରୁଥିବେ ନା ନାଇଁ ସେମାନେ ତ ମୋ ଇପିଏଫ୍ ଆକାଉଣ୍ଟରୁ ପଇସା ନେଇପାରିବେନି କାରଣ ଇପିଏଫ୍ ଆକାଉଣ୍ଟରୁ ଡିଟେଲ୍ସଟା ସେମାନେ ମାଗିଛନ୍ତି ଫ୍ରଡ଼୍ ପାଇଁ କିନ୍ତୁ ଆକ୍ଚୁଆଲି ଇପିଏଫ୍ ଆକାଉଣ୍ଟରୁ ସେ କୌଣସି ପ୍ରକାର ପଇସା ନେଇପାରିବେନି ଏଇଟା ଯେଉଁ ପଇସାଟା ଗଲା ମୋ ଆକାଉଣ୍ଟରୁ ପଳେଇଲା ଯେଉଁଟାକି ମୋର ଆଧାର ଲିଙ୍କ୍ ଅଛି ସେ ଆକାଉଣ୍ଟରେ ଏବଂ ମୋବାଇଲ୍ ନମ୍ବର ମଧ୍ୟ ସେଇ ନମ୍ବର ଲିଙ୍କ୍ ଅଛି ତାରି ଦ୍ୱାରା ହିଁ ମୋ ଆକାଉଣ୍ଟରୁ ପଇସାଟା ପଳେଇଛି ତେବେ ଆପଣ କାହାକୁ ଅଭିଯୋଗ କରିଛନ୍ତି ସାଇବର ଥାନାରେ ଅଭିଯୋଗ କରିଛନ୍ତି ହଁ ମୁଁ ସାଙ୍ଗେ ସାଙ୍ଗେ ସେଇ 4 ତାରିଖ ଦିନ ଆସିକିରି ଆମର ନିକଟସ୍ଥ ଯେଉଁ ସଦର ଥାନା ଆଇଆଇସି ତାଙ୍କୁ ଭେଟିଦେଲି ଏବଂ ସେଠି ଏଫ୍ଆଇଆର୍ ରେଜିଷ୍ଟର କଲି ସିଏ ମଧ୍ୟ ଗୋଟେ ଏଇ ଯେଉଁ ମାନେ ଚୋରି କେସ୍ ଟଙ୍କା ଚୋରି କେସ୍ର ଗୋଟେ ଡିଜିଟାଲ୍ରେ ଯେଉଁ ଟଙ୍କାଟା ଯାଇଛି ତାରେ ଗୋଟେ 387 ଦଫାରେ ଗୋଟେ କେସ୍ ରୁଜୁ କରିଛନ୍ତି ଏବଂ ଗୋଟେ 666 ଯେଉଁଟା ଡିଜିଟାଲ୍ରେ ଯେଉଁ ଚୋରି ହେଉଛି ଯେଉଁ ଫୋନ୍ପେ କି ମାଧ୍ୟମରେ ସେଇଟାରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଛି ଅନଲାଇନ୍ ଏଫ୍ଆଇଆର୍ ମଧ୍ୟ ସେଇଟା କରାହେଇଛି ଯିଏ ଠକିଛନ୍ତି ଆପଣଙ୍କୁ ତାଙ୍କର ବି ଡିଟେଲ୍ସ ଆପଣଙ୍କ ପାଖରେ ଅଛି ତାଙ୍କ ବ୍ୟାଙ୍କ ଡିଟେଲ୍ସ ଅଛି ତାଙ୍କ ମୋବାଇଲ୍ ନମ୍ବର ମଧ୍ୟ ଅଛି ଆପଣ ଲାଗୁଛି ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହେବେ ପୋଲିସ ଯଦି ଚାହିଁବେ ନିଶ୍ଚିନ୍ତ ଧରା ପଡ଼ିବ କାହିଁକି ନା ସେ ଯେଉଁ ଲୋକ ମୋତେ ଫୋନ୍ କଲ୍ କରିକିରି ଟଙ୍କା ନେଇଛି ସେ ଲୋକ ଏବେ ବି ଫୋନ୍ ଉଠଉଛି କିନ୍ତୁ ମୁଁ ତାକୁ ପଚାରିଲା ବେଳକୁ କହୁଛି ମୁଁ କଷ୍ଟମର କେୟାର ନମ୍ବରରୁ କଥା ହେଉଛି ମୁଁ ତାକୁ ପଚାରିଲି କେଉଁ କଷ୍ଟମର କେୟାର ନମ୍ବରରୁ କଥା ହେଉଛ ତୁମେ କାଲି ଇପିଏଫ୍ ନମ୍ବର କଥା କହୁଥିଲ ଆଜି କହୁଛ କଷ୍ଟମର କେୟାର ନା ମୁଁ କଷ୍ଟମର କେୟାର ନମ୍ବର ତ କଥା ହେଉଛି ଆଉ ଏଇଭଳିଆ ସେ କହିକିରି କାଟିଦେଉଛି ଫୋନ୍ ତେବେ ଶୁଣୁଥିଲେ ସମ୍ପୂର୍ଣ୍ଣ ଭାବେ ପ୍ରୋସିଜିଅର ଠକାମିର ଶିକାର ହୋଇଥିବା ଯୁବକ ତାଙ୍କ ସମ୍ପୂର୍ଣ୍ଣ ଦୁଃଖ ବଖାଣୁଥିଲେ ଆଉ କହୁଥିଲେ କିଭଳି ଭାବେ ଚୋର ତାଙ୍କ ପଇସା ନେଇଗଲା ଏବଂ ଟିକିଏ ଅସାବଧାନତା ଯୋଗୁଁ ତାଙ୍କର ଆଜି 77,000ରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଚାଲିଯାଉଛି ଆଗାମୀ ଦିନରେ ଏଇଭଳି କିଛି ଠକାମି ଶିକାର ନ ହେବେ ବୋଲି ସେ ମଧ୍ୟ ଆଶାବ୍ୟକ୍ତ କରିଛନ୍ତି ଏବଂ ପୋଲିସ ଚାହିଁଲେ ଏସବୁକୁ ପର୍ଦ୍ଦାଫାଶ କରିପାରିବ ଏବଂ ତାଙ୍କ ପଇସା ଫେରାଇ ପାରିବ ବୋଲି ସେ ମଧ୍ୟ ବିଶ୍ୱାସ ରଖିଛନ୍ତି କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ ଅର୍ଗସ୍ ନ୍ୟୁଜ୍